ନମସ୍କାର ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଆମେ କାଜୁକୁ ନେଇ ଦୁଇଟି ସ୍ନାକ୍ସର ରେସିପି ପ୍ରସ୍ତୁତ କରିବା ସଲ୍ଟେଡ୍ କାଜୁ ଆଉ ମସଲା କାଜୁ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ତେବେ ଚାଲନ୍ତୁ ଡେରି ନ କରି ଆରମ୍ଭ କରିବା ଆଜିର ରେସିପି ମୁଁ ଏଠି ପାଖାପାଖି ଦୁଇଶହ ଗ୍ରାମ କାଜୁ ନେଇଛି ପ୍ରଥମେ ଏହି କାଜୁକୁ ଗୋଟେ ଜାଗାକୁ ଓଜାଡ଼ି ନେବା ଏବେ ଏହା ସହିତ ଦୁଇ ଚାମଚ ପାଖାପାଖି ପାଣି ଆଡ଼୍ କରିନେବା ଓ କାଜୁକୁ ଭଲ ଭାବରେ ଗୋଳାଇ ନେବା କାଜୁକୁ ଆମେ ଓଦା କରି ନେବା ଏହା ସହିତ ବେଶୀ ପାଣି ଆଡ଼୍ କରିବା ନାହିଁ ଗୋଟେରୁ ଦୁଇ ଚାମଚ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟିଏ କରେଇକୁ ଗରମ ହେବା ପାଇଁ ରଖି ନେଇଛି ସେଥିରେ ଶହେରୁ ଦେଢ଼ଶହ ଗ୍ରାମ ପାଖାପାଖି ଲୁଣ ଆଡ଼୍ କରିନେବା ଓ ଲୁଣକୁ ଭଲ ଭାବରେ ଗରମ କରିନେବା ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ହାଇରେ ରଖିଛି ଲୁଣ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଓ କାଜୁକୁ ଏହା ସହିତ ଆଡ଼୍ କରିନେବା କାଜୁକୁ ଆମେ ଲୁଣ ସହିତ ପାଖାପାଖି ଚାରିରୁ ପାଞ୍ଚ ମିନିଟ୍ ମିଡ଼ିୟମ୍ ହିଟ୍ରେ ଏହିପରି କଣ୍ଟିନ୍ୟୁସ୍ଲି ଚଲାଇ ଚଲାଇ ଭାଜି ନେବା ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ରଖିବେ ନାହିଁ ମିଡ଼ିୟମ୍ରେ ରଖିବେ କାରଣ ଲୁଣକୁ ଆମେ ପ୍ରଥମରୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରି ନେଇଥିଲେ বর্তমানে কাজু এই চলাই চলায় ভাজ নেওয়া পাখা পাকি দুই মিনিট হয়ে যাই আপন মানে দেখি দেখিপার্থে কাজুর কলার হালকা চেঞ্জ হয়ে আসল এখন আপরু মিনিট মিডম হিট্রে এইপরি কনটিন্যুসলি চলাই চলাই ভাজিনে বা ও কাজুক ভালোভাবে ক্রিসপি হওয়া পর্যন্ত আমি এইপরি চলাই চলাই ভাজবা বর্তমানে কাজু ভাজিনে বা পাখাখি চারি পাঁচ মিনিট হয়ে যাই আপনার দেখিপাথি কাজুর কলার কে ব্যাঁ ভাবে চেঞ্জ হয়ে আসিলা এবার প্রস্তুত হয়ে যাই গ্যাস র কু অফ করে ଓ କାଜୁକୁ ଲୁଣରୁ ବାହାର କରି ନେବା ଏହିପରି ଭାବରେ ଗୋଟେ ଜାଲିଚଟୁ ସାହାଯ୍ୟରେ ଆମେ ସହଜରେ କାଜୁକୁ ଲୁଣରୁ ବାହାର କରିନେବା ବର୍ତ୍ତମାନ ଏହି କାଜୁକୁ ଗୋଟେ ପ୍ଲେଟ୍ରେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏହା ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଏଥିରେ ଥିବା ଏକ୍ସ୍ରେସ୍ ଲୁଣକୁ ଆମେ ଏହିପରି ଭାବରେ ବାହାର କରିନେବା ବର୍ତ୍ତମାନ ମୁଁ କାଜୁରେ ଥିବା ଏକ୍ସଟ୍ରା ଲୁଣକୁ ବାହାର କରି ନେଇଛି ଆପଣମାନେ ଦେଖିପାରୁଥିବେ বৰ্তমান কাজুৰে প্ৰথম ৰেচিপি চল্টেড কাজু প্ৰস্তুত হৈ যায় এই চল্টেড কাজুকু ব্যৱহাৰ কৰি আমি মছলা কাজু প্ৰস্তুত কৰা সেইপাই আমি কিছু মছলাৰ ব্যৱহাৰ কৰা মছলাৰে মই এতিয়া গোটেই ছোট চামচ চাট মছলা হাফ চামচ হলদী গুণ্ড আৰু হাফ চামচ লুণ্ড নিচি ৱান ফ'ৰ্থ চামচ অমচুৰ পাউডৰ ওৱান ফ'ৰ্থ চামচ গোলম গুণ্ড নেকি ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍କୁ ଗରମ କରିନେବା ଓ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବା ଘିଅ ଭଲ ଭାବରେ ଗରମ ହୋଇଯିବା ପରେ ଆମେ ସେଥିରେ ନେଇଥିବା ମସଲାକୁ ଆଡ଼୍ କରିନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ମସଲାକୁ କିଛି ସେକେଣ୍ଡ ଭାଜି ନେବା ଓ ଏହା ସହିତ ଆମେ ସଲଟେଡ଼୍ କାଜୁକୁ ଆଡ଼ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି ବର୍ତ୍ତମାନ ପ୍ୟାନ୍ ଗରମ ଅଛି ଆମେ ଗରମ ପ୍ୟାନ୍ରେ କାଜୁକୁ ମସଲା ସହିତ ଭଲ ଭାବରେ ଚଲାଇ ଚଲାଇ ମିଶାଇ ନେବା